ଓଡ଼ିଶା ଆଶଙ୍କା ଭିତରେ ଡଙ୍ଗା କାରିଗର ଚନ୍ଦ୍ରଗ୍ରହଣ ପାଇଁ ହୋଇପାରେ ଡଙ୍ଗା ବ୍ୟବସାୟରେ କ୍ଷତି, ଯାହାକୁ ନେଇ ଚିନ୍ତାରେ ଏବେ ଡଙ୍ଗା କାରିଗର। ନିଜ କୂଳ ବେଉସାକୁ ଜାବୁଡ଼ି ଧରିଛନ୍ତି ଡଙ୍ଗା ବ୍ୟବସାୟୀମାନେ। ବାପ ଅଜ ଅମଳରୁ ଡଙ୍ଗା ତିଆରି କରିଆସୁଛନ୍ତି ଡଙ୍ଗା ବ୍ୟବସାୟୀ। ଆଉ ଦିନ କେଇଟା ରହିଲା କାର୍ତ୍ତିକ ପୂର୍ଣ୍ଣିମା, କାହିଁ କେଉଁ କାଳରୁ ପାରମ୍ପରିକ ଭାବରେ କୂଳ ବୃତ୍ତିକୁ ବଞ୍ଚାଇ ରଖିବା ସହ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ତଳପଦା ଗ୍ରାମର କିଛି ଡଙ୍ଗା କାରିଗର। ପରିବାରର ସମସ୍ତ ସଦସ୍ୟ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ କିଏ ସୋଲ କାଟି ପକାଉଛି ତ କିଏ ପୁଣି ସୋଲରେ ଅଠା ଲେପନ କରି ରଙ୍ଗୀନ କାଗଜ ଲଗାଉଛି, କିଏ ସୋଲରେ ରଙ୍ଗ ଲଗାଇ ରଙ୍ଗ ବେରଙ୍ଗୀର ଡଙ୍ଗାଗୁଡ଼ିକୁ ସୁସଜ୍ଜିତ କରୁଛି। ଏହି ଡଙ୍ଗା ନେବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ଲୋକମାନେ ଧାଇଁ ଆସନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ଡଙ୍ଗା ବେପାରରେ ମାନ୍ଦା ଥିବାବେଳେ ଏ ବର୍ଷ ମନରେ ଆଶା ବାନ୍ଧିଥିଲେ ଡଙ୍ଗା ବେପାର ଭଲ ହେବ ଓ 2 ପଇସା ରୋଜଗାର କରିବେ, କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପାଞ୍ଜି ଲେଖନୀ ଅନୁସାରେ ଦେବନୀତି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ 5:54 ସୁଦ୍ଧା ବନ୍ଦ ହୋଇଯିବ। ସେଥିପାଇଁ ଡଙ୍ଗା ବିକ୍ରି ହୋଇପାରିବ କି ନାହିଁ ସେହି ଚିନ୍ତାରେ ଡଙ୍ଗା କାରିଗରୀ। ସେଥିପାଇଁ ଆଶା ଆଶଙ୍କା ଭିତରେ ଡଙ୍ଗା ତିଆରି କରୁଛନ୍ତି କାରିଗର। ଭଲ ବିକ୍ରି ହେବ କି ନାହିଁ ଚିନ୍ତାରେ ଡଙ୍ଗା କାରିଗର ଓ ତାଙ୍କ ପରିବାର। ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ତାଳପଦା ଗ୍ରାମରେ। ଏଠି କିଛି ଡଙ୍ଗା କାରିଗରକୁ ଆମେ ସାକ୍ଷାତ କରିଥିଲୁ କି ସେ ଡଙ୍ଗା ତିଆରି କରୁଛନ୍ତି। କୋଭିଡ କଟକଣାରେ 2 ବର୍ଷ ହେଲାଣି ତାଙ୍କ କୂଳ ବ୍ୟବସାୟ ବନ୍ଦ ଥିବା ବେଳେ ଏ ବର୍ଷ ଆଶା ବାନ୍ଧିଛନ୍ତି କିଛି ବେପାର ହେବ। ଚନ୍ଦ୍ରଗ୍ରହଣ ଯେହେତୁ ପଡ଼ୁଛନ୍ତି, ବିକ୍ରି ହେବ କି ନାହିଁ, ଲୋକ ଡଙ୍ଗା ଭସେଇବେ କି ନାହିଁ, ଯଦି କିଛି ବିକ୍ରି ହୁଅନ୍ତା ଡଙ୍ଗା ତ ସେମାନଙ୍କର କୂଳ ବ୍ୟବସାୟ ବଞ୍ଚିପାରନ୍ତା। କେତେ ବର୍ଷ ହେଲା ଡଙ୍ଗା ତିଆରି କରୁଛନ୍ତି? ଡଙ୍ଗା ମୁଁ ଶାଶୁଘରକୁ ଆସିଲା ଦିନ ଠାରୁ ବୋଉ ହେଇକି ପ୍ରାୟ 12-13 ବର୍ଷ ହେଲାଣି ଏମିତି ତିଆରି ଚାଲିଛି ଆଉ। ଏ ବର୍ଷ କେତେ ଡଙ୍ଗା ତିଆରି କରୁଛନ୍ତି? ଅଳ୍ପ ହେଇଛି, ଏ ବର୍ଷ 500-700 ହେଇଛି, କିନ୍ତୁ ଏଇ ଗ୍ରହଣ ପାଇଁ ଆଉ ବେପାର ତ ଏମିତି ନାହିଁ, ଅଳ୍ପ କିଛି କରିଛୁ ଆଉ। କାହିଁକି ବେପାର ହବନି? ଗ୍ରହଣ ପାଇଁ ତ ଏମିତି ସବୁ ଅସୁବିଧା ନା। କଣ ହେଇଛି କାହିଁ ନେବେନି? ଆଜି ଏମିତି ଦୋପାଞ୍ଚାମ ହେଇଛି, ଗ୍ରହଣ ଲାଗିବ, ରାତି 2ଟାରେ ଲୋକ ଗାଧେଇବେ ନ ଗାଧେଇବେ ମନଟା ତକଲିଫ ରହୁଛି, ସେଥିପାଇଁ ଆମେ କମ୍ କିଛି କରିଛୁ ଆଉ। ମୋ ନାଁ ପୁରସ୍ତମ ରଣା, ଆମ ଘର ତାଳପଦା, ଡଙ୍ଗା କାରିଗର ଆମେ, ମାଳି ଘର, ଡଙ୍ଗା ତିଆରି କରୁ। ଆଉ 2 ବର୍ଷ ହେଲା ଡଙ୍ଗା ବିକ୍ରି ବନ୍ଦ ଥିଲା, ଜମା ଖଣ୍ଡେ ବିକ୍ରି ପାଇଁ ହେଇପାରିଲାନି। କ'ଣ ପାଇଁ ବନ୍ଦ ଥିଲା? କରୋନା ଯୋଉ ହେଲା ସେ ଗଣ୍ଡଗୋଳରେ କେହି ଛୁଆ ଭସେଇଲେନି ଆଉ ଗଲା। ତାପରେ ଏବେ ଏ ଯେଉଁ ଗ୍ରହଣ ଲାଗୁଛି, ଗ୍ରହଣ ସକାଶେ କିଏ କହୁଛି ଭସେଇବ କିଏ କହୁଛି ଭସେଇବନି ଏମିତି ଚଲେଇଛନ୍ତି। ତଥାପି ମୁଁ 1000 ଖଣ୍ଡେ କରିଛି, ଯାହା ଯିବ ଯାହା ରହିବ ଭଗବାନଙ୍କୁ ଡାକୁଛି, ଯାହା ହବ ହବ ଆଉ। କୁନାରଣା କେଉଁ ଗାଁ? ହେଉଛି ତାଳପଦା। କେତେ ବର୍ଷ ହେଲା ଡଙ୍ଗା ତିଆରି କରୁଛ? ଡଙ୍ଗା 20-25 ବର୍ଷ ହେଲା ହେଲାଣି ଆଉ। କ'ଣ ହେଲା? ତାପରେ କୋଭିଡ ସମୟ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି, 5-7 ଟଙ୍କା ହେଇଛି। ତାପରେ କହୁଛନ୍ତି ଗରମ ସପ୍ତାହ, କିଏ କହୁଛି ଭସେଇବାନି କିଏ କହୁଛି ଭସେଇବା, ଏମିତିଆ ହେଇକି ଆମର ଯେମିତି ଦୋଦ ପାଞ୍ଚରେ ଯାହା ଅଳ୍ପ ହେଉଛି 2 ପଇସା ରୋଜଗାର ପ୍ରତିପୋଷଣ ହେବ ବୋଲିକି ଚଳିବୁ ବୋଲିକି ଆଉ ଆଉ ଏମିତିଆ ହେଇକି ରହିଛି ଚାଲିଛି। ମୁଁ ତାପରେ ମାଳିଘର ଫୁଲ ଫୁଲ ଗୁନ୍ଥା କାର୍ତ୍ତିକ ମାସ ଏଇନା ସବୁ ରାସ ଏସବୁ ହେଉଛି ଆଉ। କ'ଣ ନା? ପ୍ରମୋଦ କୁମାର ରଣା। କେଉଁଠି ଘର? ତାଳପଦା। କେତେ ବର୍ଷ ହେଲାଣି ଡଙ୍ଗା ତିଆରି ହେଲା? ଛୋଟବେଳୁ ବାପା ଜେଜେବାପା ମୋର ଚାଲିଛି, ଆମେ ଏମିତି କରୁଛି ଆଉ। ବାପା କରୁଥିଲେ, ମୁଁ ଜେଜେବାପା କରୁଥିଲି, ମୁଁ ବି କରୁଛି, ଚାଲିଛି ଆଉ। ଲକଡାଉନ ହେଇଗଲା, କୋରୋନା ହେବା ହାତରେ ବନ୍ଦ ଥିଲା, ବେପାର ଫେପାରି ମାନ୍ଦେ। ଏବେ ସହଜେ ଗ୍ରହଣ ଲାଗୁଛି, ବେପାର ହେବ କି ନାହିଁ କ'ଣ ସେ ଜଣାନାହିଁ, କରୁଛି, ଦେଖାଯିବ ଯାହା ହେବ କର୍ମ ଆମର ଆଗକୁ ବର୍ତ୍ତମାନ କରୁଛୁ ଯାହା ହେବ ଆଉ। କେତେ ବର୍ଷ ହେଲାଣି କେତେଟା ଡଙ୍ଗା ତିଆରି କରୁଛ? ଏଇ ଡଙ୍ଗା ଆମ କଥା ହେଇଛି, ପ୍ରତିବର୍ଷ ଆମେ କରୁ, 5,000-10,000 ଭଳିଆ କରୁ। ଏ ବର୍ଷ 1000 ଭିତରେ କରିଛୁ, ଟିକେ ମାନେ ଏଇ ଲକଡାଉନ ଯାହା କଲା ତ ଗ୍ରହଣ ଯୋଗୁଁ ଆମେ ଡରିଯାଇଛୁ, ବେପାର ହେବ କି ନାହିଁ ଜାଣିପାରୁନୁ, ଆଶା ନାହିଁ। ତଥାପି ଆମର ଯେହେତୁ କୂଳ ବ୍ୟବସାୟ ପରମ୍ପରା ଆମେ ଜଗିରୁ କରିଛୁ, ଆମେ ଚଳୁଛୁ, ଏଥିରେ ସବୁକିଛି ଆମେ ଏଥିରେ କରୁ। ମୋ ଜେଜେବାପାଙ୍କର କରିଆସୁ ଲୋକ, ଆମେ ଆଉ ତ କିଛି କରୁନୁ। ପିଲାବେଳେ ଆମର ମାଳି ଘର ଫୁଲ ଫୁଲ କାମ ଡଙ୍ଗା ଏସବୁ ଆମର ଆଗରୁ ଆଉ। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।